ପାକିସ୍ତାନର ପରାଜୟରେ ଭାରତକୁ ହେଲା ଫାଇଦା। ବର୍ତ୍ତମାନ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ପହଞ୍ଚିବ ଭାରତ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ 74 ରନ୍ର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ପରେ ପାକିସ୍ତାନର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏମିତିରେ ପାକିସ୍ତାନର ଏହି ପରାଜୟରେ ଭାରତକୁ ଫାଇଦା ମିଳିଛି। ପାକିସ୍ତାନକୁ ଇଂଲଣ୍ଡ ବିପକ୍ଷ ସମସ୍ତ ତିନୋଟି ଯାକ ଟେଷ୍ଟ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ଫାଇନାଲକୁ ଯିବାର ମଉକା ଥିଲା। କିନ୍ତୁ ପ୍ରଥମ ଟେଷ୍ଟ ହାରିବା ପରେ ପାକିସ୍ତାନର ଫାଇନାଲ ରାସ୍ତା କଷ୍ଟକର ହୋଇପଡ଼ିଛି। ପାକିସ୍ତାନ ବର୍ତ୍ତମାନ 46.67% ସହ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ 72.73% ସହ ପ୍ରଥମ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା 60% ସହ ନମ୍ବର 2ରେ ରହିଛି। ଶ୍ରୀଲଙ୍କା 53.33% ସହ ତୃତୀୟ ସ୍ଥାନରେ ରହିଛି ଏବଂ ଭାରତ 52.08% ସହ ଚତୁର୍ଥ ସ୍ଥାନରେ ରହିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲକୁ ଯିବାକୁ ହେଲେ ଭାରତକୁ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ଚାରିଟି ଟେଷ୍ଟରୁ ତିନୋଟି ଟେଷ୍ଟ ଜିତିବାକୁ ପଡ଼ିବ। ବର୍ତ୍ତମାନ ଭାରତ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ ସମାପ୍ତ ପରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ।